ରାବୁ ଆଇ ଫୋନ୍ ଖେଳେ କୁ ଫୋନ୍ ଖେଳିନେ ବୈଷୟିକ ବାବୁ ପୁଣି ଛବିନ ବାବୁ ଛବିନ ବାବୁ କିଏ କରେ ବାବୁ କିଏ କରେ ଗୁଗୁ ଖାନି ହବ ଗୁଗୁ ଖାନି ହ ହେଟା ତାଇ ଟିପ ଲ ଟିପ ଫୋନ୍ ଟିପ ଫୋନ୍ ଟିପି ଟିପି କର ଗୁଡ୍ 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 ତଳ ଝର୍ନି ତଳ ଝର୍ନି ତଳ ଝର୍ନି ହ୍ୟାଲୋ ସବିନ ବାବୁ ସବିନ ବାବୁ ଜାଣି ଓହୋ ତଳ ଧରିସାଇକ ବାବୁ